ପରିବା ନବା ପରିବା ମୋ ପରିବା ଯେ ଖାଇବ ସିଏ ହିଁ ମତେ ଖୋଜିବ ପରିବା ନିଅ ପରିବା ତାଜା ପରିବା ଯିଏ ମୋ ପରିବା ଖାଇବ ସିଏ ମତେ ହିଁ ଖୋଜିବ। ଆଜି ବେପାର ହବନି। ମା ପରିବା ନିଅ ଇଏ କୋଉଟା ଅଛି ପରିବା ନିଅ ମା ପରିବା ନବା ଏଲୋ ପରିବା ବାଲି ହଁ କଣ ପରିବା ଆଣିଛ? ହଁ ତାଜା ତାଜା ପରିବା ନାଇଁ ହଁ ଏ ଛୁଆ ମାନେ ତ କେହି ବି ପରିବା ଖାଉନାହାନ୍ତି। ଆଜି କାଲି ଛୁଆମାନେ ପରିବା ଖାଉନାହାନ୍ତି। କଣ କଲା ପରିବା ଖାଲି ନାକ ଟେକି ବାହାର ଜିନିଷ ଖାଲି ଖାଉ। ହଁ ସେଇ ମ୍ୟାଗି ହଁ ସେଇଗୁଡା ତ ସବୁ ଖାଇଯାଉଛି। ଗୋଲ ଗୋଲ ଥାଏ ଆଉ ହଁ ସେ ରୋଲ କଥା ରୋଲ ଓହୋ ହଁ ସେ ସେଇ ବାହାର ଜିନିଷ ମୋଟା ହେଇଯାଉଛନ୍ତି। ହଁ ପରା ସେ ବାହାର ଜିନିଷ ଖାଲି ଖାଉଛନ୍ତି ମୋଟା ହଉଛନ୍ତି ପରିବା ନା ହିଁ ଧରୁନାହାନ୍ତି। ହଁ ପନିପରିବା ସିନା ଟିକେ ଖାଇଲେ ସୁସ୍ଥ ରହନ୍ତି ଶୁଣୁନାହାନ୍ତି ଆଉ କଣ କରିବି। ଟମାଟର ଯଦି ଖାଉଛି ମୁଁ ପୁରା ଦେଖୁନା ପୁରା ବେକ ପୁରା ଟମାଟୋ ଖାଇକି ଟମାଟର ଖାଇକି ପୁରା ତ ଗାଲ ପୁରା ରେଡ ହେଇଗଲାଣି ଆଉ। ହଁ ସବୁ ତାଜା ତାଜା ପରିବା ଖାଉଛ? ହଁ ଆରେ ବାବାରେ ମୋ ପିଲାମାନଙ୍କୁ ତାହେଲେ କହିବି ଆଉ ସେମାନେ ହଁ, ସବୁ କହିବ। ଖାଇବେ ଆଉ ମୁଁ କହିବି ଦେଖ ସେ ତୋ ନାଁ ଟା କଣ ଲୋ ମା? ମୋ ନାଁ ହେଲା ଚମ୍ପା ପତି ମତେ ଶ୍ରଦ୍ଧାରେ ଡାକନ୍ତି ଚମ୍ପା। ଓହୋ ତାହେଲେ ଚମ୍ପା ମୁଁ ତାହେଲେ ଚମ୍ପା ଡାକି ପାରିବି ଆଉ। ହଉ ତାହେଲେ ମୋ ପିଲାମାନଙ୍କୁ କହିବି ଯେ ଚମ୍ପା କହିଯାଇଛି ଚମ୍ପା ନାନୀ କହିଯାଇଛି ସବୁ ପରିବା ଖାଅ ସୁସ୍ଥ ରହିବ ନାଇଁ କି କିଛି ରୋଗ ବାଗ ହବନି ନୁହଁ ଏଇ ଯୋଉ ଖାଲି ଫାଷ୍ଟ ଫୁଡ ଗୁଡା ଖାଇ ଖାଇ ସବୁ ଏମିତି ମୋଟୁ ହେଲେଣି ପରା ଦେହ ମୁଣ୍ଡ ଖାଲି ଖରାପ ହଉଛି। ଯଦି ତମ ପିଲାମାନେ ଯଦି ଖାଇବେ ପୁରା ଇଞ୍ଜେକ୍ସନ ନେବେନି। ହଁ ଚମ୍ପା ପରିବା ଦେଲୋ ଗୋଟେ ଜାଗାରେ ଦିଅ। ଯିଏ ସବୁ ତାଜା ତାଜା ପରିବା ଦେଇଦିଅ ଦେଖିବା ପିଲାମାନଙ୍କୁ କହିବି ଖାଇବା ପାଇଁ ଖାଉଛନ୍ତି କି ନାଇଁ ଦେଖିବା ତାପରେ କହିବି ତତେ ଆଉ ଆସିକି ଦେବୁ ଆଉ। କେତେ ଟଙ୍କା ହେଲା ଲୋ? 100 ଟଙ୍କା। 100 ଟଙ୍କା ହଉ ନେ। ହଉ ଲୋ ଚମ୍ପା ତୋ ପରିବା ନେଲି ତୋ କଥା ମନେ ରହିଲା ଆଉ ଯେତେବେଳେ ଦରକାର ହବ ମୁଁ କହିଦେବି ଆଉ ତୋ ଫୋନ ନମ୍ବର ଦେଇଯିବୁ ଲୋ। ଆଉ ସାଙ୍ଗମାନେ ସବୁ ତାଜା ତାଜା ପରିବା ଖାଇବ ଆଉ ଦେହ ସୁସ୍ଥ ରଖିବ ଆଉ ଡାକ୍ତର ପାଖକୁ ଜମା ଯିବନି କି ଇଞ୍ଜେକ୍ସନ ଖାଇବନି। ମୁଁ ବି ପରିବା ଖାଉଛି ଆଉ ମୋ ଦେହ ସୁସ୍ଥ ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ କରିବ ଆଉ ସେୟାର କରିବ।